ଆମ ଗାଁ ଏକ ସ୍ୱପ୍ନ, ଏକ ଯାତ୍ରା, ଏକ ସମାଜର ପରିବର୍ତ୍ତନ ପ୍ରସ୍ତାବନା। ଆମ ଗାଁ ଏହା କେବଳ ମାଟି ଘର, କ୍ଷେତ ଓ ରାସ୍ତାର ସମାହାର ନୁହେଁ, ଏହା ହେଉଛି ହୃଦୟମାନଙ୍କର ସଂଯୋଗ। ଏହା ହେଉଛି ଆମ ସଂସ୍କୃତି, ପାରମ୍ପରିକତା, ସଂଘର୍ଷ ଓ ସ୍ୱପ୍ନର କାହାଣୀ। ମୁଁ ତୁମକୁ ନେଇଯିବି ଗୋଟିଏ ଗାଁର କାହାଣୀରେ, ଯାହା ପୂର୍ବରୁ ସମସ୍ୟାରେ ଡୁବିଥିଲା କିନ୍ତୁ ଏକତା ଓ ନିଷ୍ଠାରେ ଉଜ୍ଜଳ ହୋଇ ଉଠିଲା। ଏହା ମାଟିଆପଡ଼ା ଗାଁର କାହାଣୀ। ଗାଁର ଚିତ୍ର, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସମସ୍ୟା। ମାଟିଆପଡ଼ା ଗାଁ ନଦୀ କୂଳରେ ଅବସ୍ଥିତ। ପ୍ରଭାତରେ କୁହୁଡ଼ି ଖସିଲେ କ୍ଷେତରେ ସୂର୍ଯ୍ୟର କିରଣ ପଡ଼େ। ଚାରିପାଖ ସବୁଜ କ୍ଷେତ, କଦଳୀ ଓ ଧାନ ଚାଷର ଚିତ୍ର। ଛୋଟ ଛୋଟ ଘର ମାଟି ଓ ଇଟାରେ ତିଆରି। ଗ୍ରାମବାସୀମାନେ ମୁଖ୍ୟତଃ କୃଷି କରନ୍ତି, କିଛି ଲୋକ ସହରରେ କାମ କରି ଟଙ୍କା ପଠାନ୍ତି। ଗାଁ ଶାନ୍ତ କିନ୍ତୁ ସମସ୍ୟାରେ ଜଡ଼ିତ। ପାଣି ନଷ୍ଟ ହେଉଛି, ପଲିଥିନ୍ ଆବର୍ଜନା ରାସ୍ତାରେ ଛଡ଼ାଇଛି, ନାଳ ଜାମ୍ ହୋଇ ରୋଗ ବଢ଼ିଛି, ଶିଶୁମାନେ ସ୍କୁଲକୁ ଯାଉନାହାନ୍ତି, ମହିଳାମାନଙ୍କୁ ସ୍ୱୟଂ ରୋଜଗାର ସୁଯୋଗ ମିଳୁନାହିଁ। ଏହି ଚିତ୍ର ହୃଦୟକୁ ଭାଙ୍ଗି ଦେଉଛି। ଗାଁର ଜ୍ୟେଷ୍ଠମାନେ କହୁଛନ୍ତି ଏହା ହେଉଛି ଆମ ଭାଗ୍ୟ। ପରିବର୍ତ୍ତନର ଆରମ୍ଭ ଏହି ସମୟରେ ଗାଁର ଶିକ୍ଷକ ସନ୍ତୋଷ ମାଷ୍ଟର ଗୋଟିଏ ସଭା କଲେ। ସମସ୍ତ ଗ୍ରାମବାସୀ, ଶିଶୁମାନେ, ମହିଳାମାନେ ଓ ଯୁବକମାନେ ଏକାଠି ହେଲେ। ସନ୍ତୋଷ ମାଷ୍ଟର କହିଲେ, ଆମ ସମସ୍ୟାର ଆମର। ଯଦି ଆମେ ଏହାକୁ ନିଜ ହାତରେ ନେବା, ଆମ ଗାଁ ନୂତନ ଆଶାର ଆଲୋକ ହେବ। ପରିବର୍ତ୍ତନ କେବଳ ସରକାର କରିପାରିବେ ନାହିଁ, ଆମେ ମଧ୍ୟ କରିପାରିବୁ। ଏହି କଥା ଗାଁକୁ ଉତ୍ସାହିତ କଲା। ଲୋକମାନେ ନିଷ୍ପତ୍ତି ନେଲେ ଗୋଟିଏ ପଦକ୍ଷେପରୁ ଆରମ୍ଭ କରିବେ। ସଫାଇ ଅଭିଯାନ ପ୍ରଥମେ ଷ୍ଟାର୍ଟ କଲେ। ପ୍ରଥମ ସମସ୍ୟା ଥିଲା ସଫାଇ। ନାଳା ଜାମ୍, ଆବର୍ଜନା ଛଡ଼ାଇଥିଲା। ଗାଁର ଯୁବକମାନେ ହାତ ମୋଜା, ଝାଡୁ, ବାଲ୍ଟି ନେଇ ଗାଁ ସଫା କଲେ। ପ୍ରତ୍ୟେକ ଘରର ଗୋଟିଏ ଲୋକ ସପ୍ତାହକୁ ଗୋଟିଏ ଥର ସଫା କାମରେ ଯୋଗ ଦେଲେ। ଶିଶୁମାନେ ଗୀତ ଗାଇ ସଫାଇ ଶିଖିଲେ। ସଫା ଗାଁ ସୁଖୀ ଜୀବନ। ମହିଳାମାନେ ନିଜେ ନିଜେ ଘର ଚାରିପାଖରୁ ଆବର୍ଜନା ସଂଗ୍ରହ କରିବା ଆରମ୍ଭ କଲେ। ପୂର୍ବରୁ ଯେଉଁ ରାସ୍ତା ଆବର୍ଜନାରେ ଭରିଥିଲା, ଏବେ ସଫା ଓ ସୁନ୍ଦର ହେଲା। ପଲିଥିନ୍ ବିରୋଧୀ ଅଭିଯାନ। ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ପଲିଥିନ୍ ବ୍ୟବହାର କମାଇବେ। ମହିଳାମାନେ କପଡ଼ାର ବ୍ୟାଗ୍ ତିଆରି କଲେ। ସପ୍ତାହରେ ଗୋଟିଏ ଥର ପଲିଥିନ୍ ସଂଗ୍ରହ କରିବା ପାଇଁ ଗୋଟିଏ କେନ୍ଦ୍ର ସୃଷ୍ଟି ହେଲା। ସଂଗ୍ରହିତ ପଲିଥିନ୍କୁ ନିକଟସ୍ଥ ପୁନଃଚକ୍ରଣ କେନ୍ଦ୍ରକୁ ପଠାଇଲେ। ଗାଁର ଶିଶୁମାନେ ପ୍ଲାଷ୍ଟିକ ନୁହେଁ, ପ୍ରକୃତି ହିଁ ଭଳି ସ୍ଲୋଗାନ ଲେଖିଲେ। ପାଣି ସଂରକ୍ଷଣ। ଗାଁରେ ପାଣି ନଷ୍ଟ ହେଉଥିଲା। ନଳ ଖୋଲା ଥିଲା, ଟାଙ୍କିରୁ ପାଣି ଝରୁଥିଲା। ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ନଳ ବ୍ୟବହାର ପରେ ତୁରନ୍ତ ବନ୍ଦ କରିବେ। ଶିଶୁମାନେ ପୋଷ୍ଟର ତିଆରି କଲେ ଏବଂ ଲେଖିଲେ, ପାଣି ବଞ୍ଚାଅ, ଜୀବନ ବଞ୍ଚାଅ। ମହିଳାମାନେ ପାଣି ବ୍ୟବହାରର ସଠିକ ଉପାୟ ବିଷୟରେ ସଭା କଲେ। କିଛି ଘର ବର୍ଷାର ପାଣି ସଂଗ୍ରହ କରିବାର ବ୍ୟବସ୍ଥା କଲେ। ଶିକ୍ଷା ଅଭିଯାନ। ଯେଉଁ ଶିଶୁମାନେ ସ୍କୁଲକୁ ଯାଉନଥିଲେ, ସେମାନଙ୍କୁ ନେଇ ସନ୍ଧ୍ୟା ଶିକ୍ଷା କ୍ଲାସ ଆରମ୍ଭ କଲା। ବଡ଼ମାନେ ରାତିରେ ପଢ଼ାଇଲେ। ପଢ଼ିବା ସହିତ ଗଳ୍ପ, ଖେଳ, ଚିତ୍ର ଆଙ୍କିବା ଭଳି କାର୍ଯ୍ୟକ୍ରମ ମଧ୍ୟ ଥିଲା। ଶିଶୁମାନେ ଧୀରେ ଧୀରେ ଶିଖିଲେ ଓ ସ୍କୁଲକୁ ନିୟମିତ ଯାଉଛନ୍ତି। ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ ଏକାଠି ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଛୋଟ ଋଣ ନେଇ ସେମାନେ ଛୋଟ ବ୍ୟବସାୟ ଆରମ୍ଭ କଲେ। କପଡ଼ା ବ୍ୟାଗ, ଶାଗ ସବ୍ଜି ଚାଷ, ଘରୋଇ ଖାଦ୍ୟ ତିଆରି। ଗାଁର ମହିଳାମାନେ ଆତ୍ମନିର୍ଭର ହେଲେ, ସେମାନଙ୍କ ଆତ୍ମବିଶ୍ୱାସ ବଢ଼ିଲା। ଗଛ ଲଗାଇବାର ଉତ୍ସବ। ଗୋଟିଏ ମାସ ପରେ ଗଛ ଲଗାଇବା ଉତ୍ସବ ଆୟୋଜିତ ହେଲା। ପ୍ରତ୍ୟେକ ଘରରୁ ଗୋଟିଏ ଗଛ ଲଗାଇବା ନିଷ୍ପତ୍ତି ହେଲେ। ଶିଶୁମାନେ ମାଟି ଖୋଳିଲେ, ବଡ଼ମାନେ ଗଛ ଲଗାଇଲେ। ସମସ୍ତେ ମିଶି ଗୀତ ଗାଇଲେ, ଗଛ ହେଉଛି ଜୀବନ, ଗଛ ହେଉଛି ଶ୍ୱାସ। ଏହା କେବଳ ଗଛ ଲଗାଇବା ନୁହେଁ, ଏହା ଥିଲା ଗାଁର ଏକତାର ପର୍ବ। ପ୍ରେରଣାଦାୟକ ଶିଶୁ ରାଜସ୍ୱର ସ୍ୱପ୍ନ। ରାଜୁ 10 ବର୍ଷର ଶିଶୁ। ପୂର୍ବରୁ ସ୍କୁଲକୁ ଯାଉନଥିଲା, ଏବେ ସେ ନିୟମିତ ସ୍କୁଲକୁ ଯାଉଛି। ଗୋଟିଏ ଦିନ ସଭାରେ ସେ କହିଲା, ମୁଁ ବଡ଼ ହୋଇ ଡାକ୍ତର ହେବି, ଗାଁର ଲୋକଙ୍କୁ ରୋଗରୁ ବଞ୍ଚାଇବି, ଆମ ଗାଁ ସୁସ୍ଥ ହେଉ। ଏହା ଶୁଣି ସମସ୍ତେ ତାଳି ମାରିଲେ। ଶିଶୁମାନଙ୍କର ସ୍ୱପ୍ନ ଗାଁର ଆଶା ହେଲା। ଜିଲ୍ଲା ଶାସନର ସ୍ୱୀକୃତି। କିଛି ମାସ ପରେ ଗାଁର ପରିବର୍ତ୍ତନ ସମସ୍ତ ଜିଲ୍ଲାରେ ଚର୍ଚ୍ଚା ହେଲା। ଜିଲ୍ଲା ଶାସନ ଗାଁକୁ ସମ୍ମାନିତ କଲା, କିନ୍ତୁ ଗ୍ରାମବାସୀମାନେ କହିଲେ, ଆମେ ପୁରସ୍କାର ପାଇଁ ନୁହେଁ, ଆମ ଘର ପାଇଁ କାମ କରିଛୁ।
ଗାଁ ଆମର ଘର, ଏହାକୁ ରକ୍ଷା କରିବା ଆମର ଦାୟିତ୍ୱ। ଏହି ମନୋଭାବ ଗାଁର ପରିଚୟ ହେଲା। ଗାଁର ସ୍ଲୋଗାନ ହେଲା, ଶେଷରେ ସମସ୍ତେ ଗ୍ରାମବାସୀ ମିଶି ଗୋଟିଏ ସ୍ଲୋଗାନ ତିଆରି କଲେ, ଆମ ଗାଁ ଆମ ଦାୟିତ୍ୱ। ଏହା କେବଳ ଶବ୍ଦ ନୁହେଁ, ଏହା ଗୋଟିଏ ଚୁକ୍ତି। ପ୍ରତ୍ୟେକ ଘର, ପ୍ରତ୍ୟେକ ମନ, ପ୍ରତ୍ୟେକ ହୃଦୟ ଏହାକୁ ଗ୍ରହଣ କଲା। ଏହି କାହାଣୀ ଦେଖାଇ ଦେଇଛି ଯେ ଗୋଟିଏ ଗାଁ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ, ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ଶକ୍ତିଶାଳୀ ହୋଇପାରେ। ଶିକ୍ଷା, ସଫାଇ, ପାଣି ସଂରକ୍ଷଣ, ପଲିଥିନ୍ କମାଇବା, ଗଛ ଲଗାଇବା ଏହା କେବଳ ପଦକ୍ଷେପ ନୁହେଁ, ଏହା ଆମର ସଂକଳ୍ପ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।